ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ। ଆସନ୍ତୁ ଜାଣିବା, ଆଜିର ବିଷୟ ହେଉଛି ନାରୀମାନଙ୍କ ଉପରେ। ଶାସ୍ତ୍ରରେ ନାରୀମାନଙ୍କରୁ ବହୁତ ଉଚ୍ଚ କୋଟିର ବିବେଚନା କରାଯାଇଛି। ବହୁତ ବିସ୍ତାର ରୂପରେ ପୁରୁଷଙ୍କ ଅପେକ୍ଷା ନାରୀମାନେ ସବୁଥିରେ ହେଉଛନ୍ତି ଅଧିକ। ତେଣୁ ଆଜି ଆପଣମାନେ କିଛି ଦେଖୁଥିବେ କିଛି ନ୍ୟୁଜ୍ ମାଧ୍ୟମରେ କିମ୍ବା କଥାକଥିତ ଲୋକ, ଯେଉଁମାନଙ୍କର ଶାସ୍ତ୍ରରେ ଅଧ୍ୟୟନ ନାହିଁ, ଶାସ୍ତ୍ର ଜାଣିନାହାନ୍ତି ବା ଅଧ୍ୟୟନ କରିନାହାନ୍ତି, ଯଦି ଅଧ୍ୟୟନ କରିଛନ୍ତି ତାହା ନିଜର ବୁଦ୍ଧି ହିସାବରେ ସେ ଅନ୍ୟ ଜଣଙ୍କୁ ବକ୍ତବ୍ୟ ଦେଉଛନ୍ତି। ନାରୀମାନଙ୍କ ଉପରେ ଶାସ୍ତ୍ରରେ କିଛି ଉଲ୍ଟା ସିଧା ଲେଖା ଅଛି, କିନ୍ତୁ ସେହା କହିବା ବିଲକୁଲ ଅନୁଚିତ। ଆସନ୍ତୁ ଜାଣିବା, ନାରୀମାନଙ୍କରୁ ଅତି ସୁନ୍ଦର, କେତେ ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଆଚାର୍ଯ୍ୟଙ୍କର ମତରେ ସ୍ତ୍ରୀଣାମ ଦ୍ୱିଗୁଣ ଆହାରୋ ବୁଦ୍ଧିସ୍ତାସାಂ ଚତୁର୍ଗୁଣାಂ ସାହସಂ ଷଡ଼ଗୁଣಂ ଚୈବ କାମୋ ଅଷ୍ଟଗୁଣ ଉଚ୍ୟତେ। ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର ଆହାରରେ ହେଉଛି ଦ୍ୱିଗୁଣ ଅଧିକ, ସେମାନେ ଭୋଜନ କରିଥାନ୍ତି। ଏହା ହେଉଛି ଆଚାର୍ଯ୍ୟଙ୍କ ମତରେ। କାହିଁକି ଭୋଜନ କରିଥାନ୍ତି ଏହାର ମଧ୍ୟ, କାହିଁକି ନା ସକାଳୁ ସୂର୍ଯ୍ୟ ଉଦୟରୁ ରାତି ଶୋଇବା ପର୍ଯ୍ୟନ୍ତ ସ୍ତ୍ରୀମାନେ ଘରର କିଛି ନା କିଛି କାର୍ଯ୍ୟ କରିଥାନ୍ତି, କାର୍ଯ୍ୟରେ ରତ ରହିଥାନ୍ତି। ତେଣୁ କାର୍ଯ୍ୟରେ ରତ ରହିବା ଦ୍ୱାରା ଶରୀରର ଉର୍ଜା ବ୍ୟୟ ହେଉଥାଏ, ବ୍ୟୟ ହେଇଥାଏ। ତେଣୁ ସେଇ ଉର୍ଜାକୁ ପୁନଃ ପ୍ରାପ୍ତି କରିବା ଲାଗି ଭୋଜନର ଆବଶ୍ୟକତା ପଡ଼ିଥାଏ। ତେଣୁ ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର ଦ୍ୱିଗୁଣ ଅଧିକ ଭୋଜନ କରିଥାନ୍ତି। ବୁଦ୍ଧିସ୍ତାସାಂ ଚତୁର୍ଗୁଣାମ, ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର ବୁଦ୍ଧି ହେଉଛି ଚାରିଗୁଣ ଅଧିକ ହୋଇଥାଏ। କାହିଁ କେମିତି ଚାରିଗୁଣ ଅଧିକ ହୋଇଥାଏ ନା, ପରିବାର ମଧ୍ୟରେ ବହୁତ ଗୁଡ଼ିଏ ସଦସ୍ୟ ରହିଥାନ୍ତି। ଆପଣମାନେ ଦେଖୁଥିବେ, ପରିବାର ଭିତରେ କିଏ କିଛି ପଦେ କହିଦେଲା ମାତ୍ରେ ମତାନ୍ତର ହୋଇଥାଏ। ତେଣୁ କିଛି କିଛି ମତାନ୍ତରକୁ ଘରର ସ୍ତ୍ରୀ ନିଜର ବୁଦ୍ଧି ବା ବୁଦ୍ଧିର ପ୍ରୟୋଗ କରି, ବାଣୀର ବୁଦ୍ଧି ଦ୍ୱାରା ବାଣୀର ପ୍ରୟୋଗ କରି ତାକୁ ସମାନ ରୂପରେ ବ୍ୟବସ୍ଥା କରିଥାନ୍ତି। ତେଣୁ ଆମେ ବୁଦ୍ଧିକୁ ଯେତେ ଉପଯୋଗ କରିବା, ସେତେ ସିଏ ତୀକ୍ଷ୍ଣ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏଠାରେ ଆଚାର୍ଯ୍ୟଙ୍କର କହିବାର ମତରେ ବୁଦ୍ଧି ହେଉଛି ଚାରିଗୁଣା ଅଧିକ ପୁରୁଷଙ୍କର ଅପେକ୍ଷା। ସାହସಂ ଷଡ଼ଗୁଣಂ ଚୈବ, ପୁରୁଷଙ୍କର ଅପେକ୍ଷା ନାରୀମାନଙ୍କର ସାହସ ହେଉଛି 6 ଗୁଣ ଅଧିକ ଥାଏ। ଆପଣମାନେ କିଛି ମିଡ଼ିଆରେ ମଧ୍ୟ ଦେଖିପାରୁଥିବେ, ନାରୀମାନେ ନିଜର ପିଲାଙ୍କ ପାଇଁ, ନିଜର ସନ୍ତାନ ପାଇଁ ନିଜର 2 ଗୁଣ, 3 ଗୁଣ, 4 ଗୁଣ ଅଧିକ ବଳଶାଳୀ ଲୋକ ପାଖରେ ମଧ୍ୟ ସେମାନେ ଲଢ଼ିଯାଆନ୍ତି। ସେମାନେ ନିଜ ସନ୍ତାନ ଲାଗି କିଛି ଲଢ଼ିଯାଆନ୍ତି, କିଛି ନା କିଛି କିଛି ବି କରିପାରନ୍ତି। ତେଣୁ ଆଚାର୍ଯ୍ୟଙ୍କର ଏଠାରେ କହିବାର ଉଦ୍ଦେଶ୍ୟ, ନାରୀମାନଙ୍କର ପୁରୁଷଙ୍କ ଅପେକ୍ଷା 6 ଗୁଣ ଅଧିକ ସାହସ ଥାଏ। କାମୋ ଅଷ୍ଟ ଗୁଣ ଉଚ୍ୟତେ, କାମନା ମନରେ ଯେଉଁ ଆମର ଯେଉଁ ରତିଶାସ୍ତ୍ର ଅଛି, କାମନା ତାହା ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କର 8 ଗୁଣା ଅଧିକ ହୋଇଥାଏ। କ'ଣ ପାଇଁ ଏହା କୌଣସି ମନରେ ବିଚାର ଭାବିବା, କିଛି ମନରେ ବିଚାର ଭାବିବା ଏହା Incoming call from Dharmapatni identified by Truecaller. ହେଉଛି କ'ଣ ନା, ଆମର 3ଟି ଋଣ ରହିଥାଏ, ଦେବ ଋଣ, ପିତୃ ଋଣ ଏବଂ ଋଷି ଋଣ। ପିତୃ ଋଣରୁ ମୁକ୍ତି ହେବା ଲାଗି କାମନା ହେଉଛି ଏକ ସହଜ ମାର୍ଗ ହୋଇଥାଏ, ଯାହା ପୁତ୍ର ସନ୍ତାନ କରିବା ଦ୍ୱାରା ପିତୃ ଋଣରୁ ଆମେ ମୁକ୍ତି ହୋଇଥାନ୍ତି। କାମନା କିଛି ଖରାପ କଥା ନୁହଁ। ଏହା ଏକ ଋଷି ଅଛନ୍ତି ବାତ୍ସାୟନ, Incoming call from Dharmapatni identified by ଏକ Truecaller. କାମଶାସ୍ତ୍ର ରଚନା କରିଛନ୍ତି। ସେ କାମଶାସ୍ତ୍ରରେ କୌଣସି କେଉଁ ଶୁଭ କାଳରେ, କୌଣସି ବାର, ଶୁଭ ବାର, ଶୁଭ ନକ୍ଷତ୍ର, ଶୁଭ ତିଥି, ଏହି ଏହି ସମୟରେ ଗର୍ଭାଧାନ କରିବା ଦ୍ୱାରା ସୁନ୍ଦର ବା ଉତ୍ତମ କୋଟି ଉତ୍ତମ କୋଟିର ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଯଦି ଆମେ ଶାସ୍ତ୍ରର ଅଧ୍ୟୟନ ନ କରିବା, କେଉଁ ସମୟରେ ଗର୍ଭାଧାନ କରିବା ଉଚିତ କିମ୍ବା ଅନୁଚିତ, ଆମେ ଯଦି ଅନୁଚିତ ସମୟରେ ଗର୍ଭାଧାନ କରିବା କରାଯାଏ, ତାହେଲେ ଛୋଟା, କେମ୍ପା, କଣା, କୁଜା ଏହିପରି କିଛି ନିମ୍ନମାନର, ନିମ୍ନ ବୁଦ୍ଧିର, ନିମ୍ନ ଚିନ୍ତାଧାରାର, ନିମ୍ନ ବାଣୀ ଦ୍ୱାରା ପ୍ରକାଶ କରିବାର ସନ୍ତାନ ଉତ୍ପନ୍ନ ହୋଇଥାନ୍ତି, ଯାହା ସମାଜ ପ୍ରତି ଏକ ଅତ୍ୟନ୍ତ ଖରାପ। ତେଣୁ ଆଚାର୍ଯ୍ୟ ବାତ୍ସାୟନଙ୍କର ପ୍ରଣୀତ କାମଶାସ୍ତ୍ରର ଅଧ୍ୟୟନ କରି କେଉଁ ସମୟରେ ଗର୍ଭାଧାନ କଲେ ଉତ୍ତମ କୋଟିର ସନ୍ତାନ ଉତ୍ପନ୍ନ ହୋଇଥାଏ, ଏହାକୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀମନାରାୟଣ, ହର ହର ମହାଦେବ।